ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to my Adya family. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ରେସିପି। ଏଟା ହେଲ୍ଦି ଆଉ ଖାଇବା ପାଇଁ ବହୁତ ଟେଷ୍ଟ ରହିବ। ଏଥିରେ ମୁଁ ଯାହା ସବୁ ବି ୟୁଜ୍ କରିଛି, ସବୁ ଘରେ ତିଆରି। ମୁଁ ଏଇ ଭିଡ଼ିଓରେ ବହୁତ ଛୋଟ ଛୋଟ ଟିପ୍ସ ଦେଇଛି। ଏଗୁଡ଼ାକୁ ଫଲୋ କରନ୍ତୁ ଆଉ ପରଫେକ୍ଟ ଘରେ ତିଆରି ମାର୍କେଟ ପରିକା ପିଜା ବନାନ୍ତୁ, ବିନା ଓଭେନ୍, ବିନା ପିଜା କଟରରେ ପିଜା। ପ୍ରଥମେ ମୁଁ ମଇଦାରେ ଚିନି, ତେଲ, ଦହିକୁ ଦେଇ ଗୋଟେ ସଫ୍ଟ do ବନେଇଦେଲି। ଏଥିରେ ପାଣି ୟୁଜ୍ କରିବେନି, କେବଳ ଦହି ହିଁ ୟୁଜ୍ କରିବେ। ତାପରେ ତାକୁ ଅଧଘଣ୍ଟା କଭର୍ କରି ରଖିଦେଲି। ଏପଟେ ମୁଁ ଗାଜର, କ୍ୟାପ୍ସିକମ୍, ପିଆଜ, ପନିରକୁ ଛୋଟ ଛୋଟ ପିସ୍ କରି କାଟିନେଲି। ଆପଣମାନଙ୍କ ପାଖରେ ଯଦି ଏସବୁ ନାହିଁ, ପିଆଜ, ଟମାଟର ବି ଦେଇ କରିପାରିବେ। ଏପଟେ ମୁଁ ପନିରରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଚିକେନ୍ ମସଲାକୁ ଦେଇ ଭାବରେ ମିକ୍ସ କରିନେଇଛି। ତାକୁ ଭଲ ଭାବରେ ଫ୍ରାଏ ବି କରିନେଇଛି। ଆମେ ଯେହେତୁ ପିଜାଟିକୁ ଘରେ ବନାଉଛେ, ପ୍ରଥମେ କଦଳୀ ପତ୍ରରେ ତେଲ ସ୍ପ୍ରେଡ୍ କରିନେବା। ତାପରେ ସଫ୍ଟ ଡୋକୁ ଦେଇ ଭଲ ଭାବରେ ଫୁଟେଇ ଦେବା କଣ୍ଟା ଚାମଚରେ। ତା ଉପରେ ତେଲ ସ୍ପ୍ରେଡ୍ କରିଦେବା, କାହିଁକିନା ନ ଫୁଟେଇଲେ ଫୁଲିଯିବ। ତାପରେ ସେଇ do ଉପରେ ପିଜା ସସ୍କୁ ରଖି ଚାରିଆଡ଼େ ସ୍ପ୍ରେଡ୍ କରିଦେବା। ଏଇ ପିଜା ସସ୍ ଚିଜ୍କୁ ମୁଁ ଘରେ ବନେଇଛି। ଆପଣମାନଙ୍କୁ ଯଦି ଏହାର ଭିଡ଼ିଓ ଦରକାର, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତାପରେ ମୁଁ କାଟି ରଖିଥିବା ଗାଜର, ପିଆଜ, କ୍ୟାପ୍ସିକମ୍ ଆଉ ଫ୍ରାଏ କରି ରଖିଥିବା ପନିରକୁ ଦେଇ ଭଲ ଭାବରେ ସଜେଇ ନେଲି। ତାପରେ କିଛି ଚିଜ୍ ଛିଞ୍ଚି ନେଲି। ଯେହେତୁ ଆମେ ଘରେ ବନାଉଛେ ବିନା ଓଭେନରେ, ସେଥିପାଇଁ ଗୋଟେ ପାତ୍ରରେ ପାଣି ନେଇ ଲୋ ଫ୍ଲେମ୍ରେ ରଖିଦେଲି ତାତିବା ପାଇଁ। ତାପରେ ଆମର ଗୋଟେ ଭାତ ଛଣା, ପ୍ରତ୍ୟେକ ଘରେ ଥାଏ ଭାତ ଛଣା, ସେଇ ଭାତ ଛଣା ଉପରେ ପିଜାକୁ କଭର୍ କରିନେଲି ଅଧଘଣ୍ଟା ପାଇଁ। ଅଧଘଣ୍ଟା ପରେ ପିଜାଟା ଆମର କମ୍ପ୍ଲିଟ୍ ହେଇଗଲାଣି। ପିଜା ପୁରା ପରଫେକ୍ଟଲି ବନିଯାଇଛି। ତାପରେ ଆକୁ କାଟିବା ପାଇଁ କୌଣସି ପିଜା କଟର ଆବଶ୍ୟକତା ନାହିଁ। ଯଦି ଛୁରୀ ଅଛି, ଛୁରୀରେ କାଟିପାରିବେ। ପିଜାକୁ ଆସ୍ତେ ଆସ୍ତେ ଭଲ ଭାବରେ କାଟିବେ, ଯେହେତୁ ସେ ସଫ୍ଟ ହିଁ ଅଛି। ଯେତେ କେୟାରଫୁଲି କାଟିବେ, ସେତେ ଭଲ, ସେତେ ସାଇଜଲି କଟିବ। ଆଉ ଗୋଟେ କଥା କହିବି, ଆପଣମାନଙ୍କ ପାଖରେ ଯଦି ପିଜା ନାହିଁ, ପିଜାକୁ ସଜାଇବା ପାଇଁ ପନିରକୁ ଗ୍ରେଟ୍ କରିଦେଇପାରିବେ। କିନ୍ତୁ ମୁଁ କହିବି, ଏଥିରେ ଚିଜ୍ ହିଁ ପଡ଼ିଲେ ଭଲ ଲାଗେ। ତାପରେ ମୁଁ ବିଟ ଲୁଣ ଆଉ ଚିଲି ଫ୍ଲେକ୍ସକୁ ପକାଇ ନେଇଛି। ଚିଲି ଫ୍ଲେକ୍ସର ଭିଡ଼ିଓ ଦରକାର ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଦେଖିପାରୁଥିବେ କେତେ ସଫ୍ଟ ଦେଖାଯାଉଛି। ଏମିତି ଛୋଟ ଛୋଟ ଟିପ୍ସ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।